नमस्कार जीवन दोचकरी आशार आलोक अध्याय को ए मंच को आपण मन को स्वागत करुछी मु सुकांत जो आखिरे लोह जकाए से आखि देखे सपन केबे पापर केबे क्षमार कहानी लेखे जीवन जीवन जियाने हस खुशी मुकुता अनेक जीवन दो छके रे आसारा लोक जीवन गढ़ीबार कथा दुई जन को जीवन को गोटे नुआ रास्ता देखेबार कथा घर को सजाड़ीबार कथा से कथा जो मैंने करे से कथा जो मैंने सामिल हे से परिचय देवाई चाहिए मो सहित अच्छा अवसरप्राप्त विचारपति श्रीजुक्त जगजीवन पात्र अच्छा नम्रता चढ़ा पूर्वतन महिला कमिशन सभ्य राजलक्ष्मी महापात्र फैमिली काउनसिलर आम सहित अच्छा तुलसी जेना गीतांजलि नायक समाजसेवी तुलसी जी संपर्कीय भौणी नखी दास सी अच्छा डाणपटे अच्छा परशुराम जेना संपर्क भाई रंजू दास अच्छा समाजसेवी मधुसूदन दत्त अच्छा परशुराम जेना तुलसी जेना ऑडियो विजुअलटे तैयारी प्रथम सेटा देखे तुलसी जेना घर गेलपुर माधवनगर जिला भद्रक परशुराम जेना घर गेलपुर माधवनगर जिला भद्रक स्वामी पूरा रंगीला किंतु स्त्री टिके इमोशनल रंगीन मिजाजर स्वामी हातरे निरीह स्त्री ओ पिला अवस्था कहिले न चले दुहिंकर 15 वर्षर बाहाघर हेले स्वामींको परकीय प्रीति जोगु परिवार भितरे झड़ पर स्त्री मुहरे पड़िथिबा स्वामी को सुधारिबा पई तुलसी बारंबार प्रयास सत्वे बाट को आसुनाहंती परशुराम ताकु नै जंत्रणा भितरे कटुछि जीवन स्वामी को अवहेला कारणरु तुलसी ओ दुई पिलांको भविष्यत एबे अंधार ससुर घर भी तांको पाई मना एबे बाप घरे जीवन बिताउछंती तुलसी जीवन दोछकिरे आशार आलोक देखिबा ए दुहिंको कहानी रे आजि की मोड़ नेउछि जणे पई चाहिबा परशुराम एवं तुलसी आज एठी की कौन पाई आछन्ती कौन हेई छै तांको भितरे तुलसी कहबा कथा कि तांकर विवाह दीर्घ 15 वर्ष लाणी हेलाणी 15 वर्ष भितरे बाहागर 3 वर्ष तांकर बहुत भलो थिला 4 वर्ष जेतल तांको बाहागर को चलीला से समय तांको स्वामी तांको अचानक कोडे छाडी कि चली गले काम करियो जाइथिले सियार सियार कोडे रही गले ना तांको फोन कले ना उठेले ना किछि तांको मेसेज देले कि किछि से जानि पाइले नि जेतल तांको स्वामी छाडी कि चली गले मासे काल से तांको घरे रही रहिले तांको बापा माँ भी माने पुअर बापा माँ भी कही देले कि पुओ नाही आमे भी तते चले परबु ना आमे भी खटिले खाइबु तते तो छुआ को आमे चलेबु तू यदि पारु छु तू निजे खटिके खा नले तो तो घर को पळा किंतु तुलसी रो फैमिली परिस्थिति बहुत खराब तो बापा हैंडीकैप भाई भीतर गोटे हैंडीकैप तापर ये निजे मनस्थिर कले माँ केते दिन मते चले मु भी कोठी काम करबी तो सी एम काम करिया भितर से खबर पाइले स्वामी घर को फेरी चंती बेली गाँ लोक माध्यम खबरटा पाइले पाइला पर जेतले सी जाई कि पहुँचिले स्वामी पाखे स्वामी गोटाए कथा कहले से छुआ मोर नुए
ମୁଁ ଯେତେବେଳେ ତୋ ଛୁଆ ଜନ୍ମ ହେବ ମୁଁ ଜାଣିନି, ମୁଁ ସେଥିରେ ଛାଡ଼ିକି ପଳେଇଲି, ସେ ଛୁଆ ମୋର ନୁହଁ, ମୋର ସନ୍ଦେହ ସେ ଛୁଆ ଆଉ କାହାର, ସେମାନେ ତାଙ୍କ ଫ୍ୟାମିଲି ଭିତରେ ଗୋଟେ ସନ୍ଦେହ କରି କହିଲେ। କହିଲା ପରେ ମୁଁ ରଖିବିନି ତତେ, ରଖିବିନି କହିକି ସିଏ ତାକୁ ଘରେ ପୁରେଇଲେ ନାହିଁ। ତାଙ୍କ ବାପା ମାଆ ମଧ୍ୟ ପୁଅ ସହିତ ସହମତି ଦେଲେ, ଝିଅକୁ ଘରେ ପୁରେଇଲେନି। ଯେତେବେଳେ ନ ଘରେ ପୁରେଇଲେ ସେ ବାଧ୍ୟ ହୋଇକି ତାଙ୍କ କାନ୍ଦି କାନ୍ଦି ଯେତେବେଳେ ତାଙ୍କ ଘର ଆଗରେ ବସିଥିଲେ, ତାଙ୍କ ସାହି ପଡ଼ିଶା ଲୋକ ତାଙ୍କୁ ସାହାଯ୍ୟ କରିକି ଜଣଙ୍କ ଘରେ କାମ କରିବାକୁ ପଠେଇଲେ। ସିଏ ତାପରେ ତାଙ୍କ ସହିତ କିଛି ଟଚ୍ ନଥିଲା, ଦେଢ଼ ବର୍ଷ ଦୁଇ ବର୍ଷ କାଳ ଅଚାନକ ଯାଇକି ଜୁଟିଲେ, ଆଉ ଯେ ମୁଁ ତତେ ରଖିବି ତୁ ଚାଲ, ସିଏ ଯେତେବେଳେ ମନା କଲେ, ଇଏ କ'ଣ କଲେ ଗୋଟେ ସାହାରା ନେଲେ ଝିଅର ମାଆ ବାପାଙ୍କୁ ଧରିକି। ସିଏ ହ୍ୟାଣ୍ଡିକ୍ୟାପ୍ ଲୋକ, ସିଏ କିଛି ଜାଣନ୍ତିନି, ସିଏ କହିଲେ ଆମର ଇଜ୍ଜତ ପଳେଇବ, ତୁ ବାହାରେ ରହୁଛୁ, ଚାରିଆଡ଼େ କଥା ହେଉଛି, ତୁ ଯାହା ହେଲେ ଜ୍ୱାଇଁ ଆସି ନେବା ପାଇଁ, ମାନେ ଯା। ଯେତେବେଳେ ତାଙ୍କୁ ସେ ବୁଝେଇ ସୁଝେଇକି ଆଣିଲେ, ବୁଝେଇ ସୁଝେଇଲା ଭିତରେ ଭଦ୍ରଲୋକ ବସିଥିଲେ, ତାଙ୍କର ଫାଇନାଲ୍ ହେଲା କି ଦୁଇ ଜଣ ଇନକମ୍ କରିବେ, ଘର ଚଳେଇବାକୁ ସୁବିଧା ହେବ, ଆଉ କିଏ କାହା ଦୋଷ ଦେବେନି, ସନ୍ଦେହ କରିବେନି, ଏଇ ଟାଇପ୍ର ହିଁ ପ୍ରତିଶ୍ରୁତି ଦେଇ ସେ ତାଙ୍କୁ ଘରକୁ ଆଣିଲେ। ଘରକୁ ଆଣିଲା ପରେ ବି ସିଏ ଦୁଇ ଦିନ ତିନି ଦିନ ଯାହା ଭଲରେ ଅଛନ୍ତି, ତାପରେ ସିଏ ତାଙ୍କୁ ଗୋଟେ ପ୍ଲାନିଂ ପକାଇ କହିଲେ, ତୁମେ ଲୋନ୍ କରିକି ଟଙ୍କା ଆଣ, ମୁଁ ବି ଏଠି ବିଜନେସ୍ କରିବି, ମୁଁ ବାହାରକୁ ଯିବିନି, ଦୁଇ ଜଣ ଆମେ ବିଜନେସ୍ କରିକି ଚଳିବା। ସେ ଦୁଇ ଲକ୍ଷ ଟଙ୍କା ଲୋନ୍ ଆଣିଲେ, କିନ୍ତୁ ସେ ଦୁଇ ଲକ୍ଷ ଟଙ୍କା ତାଙ୍କ ପରୀକ୍ଷା ପ୍ରୀତି ଗୋଟେ ଚାଲିଛି, ସେ ରିଲେସନ୍ରେ ସେ ଦୁଇ ଲକ୍ଷ ଟଙ୍କା ନେଇକି ସେଠି ବି ଦେଇଦେଲେ, ସ୍ତ୍ରୀକି ମିଛରେ କହିଲେ ମୁଁ ଦାନ ଧର୍ମ କରିଦେଇକି ଆସିଛି, ମୁଁ ଯାଇଥିଲି ଏଠିକି, ମୁଁ ଯାଇଥିଲି ସେଠିକି, ସେ ଦୁଇ ଲକ୍ଷ ଟଙ୍କା ମୁଁ ଦାନ ଧର୍ମ କରି ଆସିଛି। ସେ ଭିତରେ ବି ତାଙ୍କର ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ଭିତରେ ବି ସ୍ତ୍ରୀ ପଡ଼ିକି ରହିଲେ, ସ୍ତ୍ରୀ ବି ଖବର ପାଇଲେ ଯେ ସେ ଅଲଗା ଝିଅ ସହିତ ସମ୍ପର୍କରେ ଅଛନ୍ତି, ଯେଉଁ ଟଙ୍କା ଇନକମ୍ କରୁଛନ୍ତି ତାକୁ ଦେଇଛନ୍ତି, ଯେଉଁ ଦୁଇ ଲକ୍ଷ ଟଙ୍କା ଇନକମ୍ ତାଙ୍କୁ ଯେଉଁ ଲୋନ୍ କରିଦେଇଥିଲେ ସେ ଟଙ୍କା ମଧ୍ୟ ସେ ଝିଅ ପାଖରେ ଅଛି। ଜାଣିଲା ପରେ ବି ସ୍ତ୍ରୀ ବାଧ୍ୟ ହୋଇକି ଘରେ ପଡ଼ିଥିଲେ ଯେ ମୋ ସ୍ୱାମୀ, ତା ଭିତରେ ଗୋଟେ ଛୁଆ ତାଙ୍କର ପୁଣି ହେଲା, ତା ଭିତରେ ସ୍ୱାମୀ ସୁଧୁରିବ ବୋଲି ସେ ମାନେ ଭାବି ରହିଥିଲେ। ସେ କଷ୍ଟ ମଷ୍ଟେ ଆ ତା ଘରେ କାମ କରି ଲୋନ୍ ପଇସା ସୁଝିଲେ, ସୁଝିଲା ପରେ ପୁଣି ଆଉ ଗୋଟେ ଲୋନ୍ ଆଣିଲେ, ଦୁଇଟା ସିଏ ଦେଖିଲେ ତାଙ୍କ ହାତକୁ ପଇସା ଦେଲା ବେଳକୁ ସେ ଖର୍ଚ୍ଚ କରିଦେଉଛନ୍ତି। ତେଣୁକରି ସିଏ ନିଷ୍ପତ୍ତି ନେଲେ ମୁଁ ଦୁଇଟା ଗାଈ ଆଣିବି, ଜର୍ସି ଗାଈ, ମୁଁ ସେଇଥିରୁ କ୍ଷୀର ବିକି ମୋ ଛୁଆଙ୍କ ଭବିଷ୍ୟତ କରିବି, ମୁଁ କେତେ ଦିନ ବାହାର ଘରେ କାମ କରିବି। ସେ ଯେଉଁ ଦୁଇଟା ଗାଈ ଆଣିଲେ, କ୍ଷୀର ଯେତେବେଳେ କାହାକୁ ଦେଇପାରିଲେନି, ସ୍ୱାମୀଙ୍କୁ କହିଲେ ତୁମେ ଟିକିଏ ବୁଝିଦେଉନ ମୁଁ କାହା ଘରେ କ୍ଷୀର ଦେବି, ସିଏ ମଧ୍ୟ ବୁଝିଦେଲେ ପାଞ୍ଚ ଛଅ ଘର, ଇଏ କ୍ଷୀର ନେଇକି ପ୍ରତିଦିନ ଦେବେ, ମାସ ପୂର୍ଣ୍ଣତ ସିଏ ସେ ପଇସା ସେଠୁ ନେଇ ଆସିଥିବେ। ଏମିତି ତାକୁ କିଛି ଦିନ ହଇରାଣ କଲା ପରେ ଦୀର୍ଘ ଦୁଇ ବର୍ଷ ହେବ ଇଏ ଘର ଛାଡ଼ିକି ଅଲଗା ହେଇକି ତାଙ୍କ ବାପ ଘରେ ରହୁଛନ୍ତି, ସେ ଦୁଇଟା ଗାଈରେ ସେ ଯାହା ଚଳୁଛନ୍ତି, ତମ ପିଲାଙ୍କ ଭବିଷ୍ୟତ ଦେଖୁଛନ୍ତି ଆଉ। ରଙ୍ଗୀନ ରଙ୍ଗମଞ୍ଚ ଗୋଟେ ତମେ ନାଇଁ କି? ଆଜ୍ଞା, ରଙ୍ଗୀନ ମିଜାଜ ଟିକେ ଅଛି ଆଉ। ଆଜ୍ଞା, ଏ ଯୋଉ ଷ୍ଟାଇଲରୁ ଜଣାପଡ଼ୁଛି ଆଉ, ନାଇଁ କି? ଆଜ୍ଞା, ଟିକେ ରଙ୍ଗୀନ ମିଜାଜର ମୂଳରୁ ଆଉ ଛୁଆବେଳୁ ଆଉ, ନାଇଁ କି? ଏଇସବୁ କାରନାମା ଏଗୁଡ଼ା କ'ଣ ଭଲ ଲାଗୁଛି? ଆଜ୍ଞା, ମୋତେ ହଇରାଣ ଖାଇବା ପିଇବା, ଏ ହଇରାଣ କଲା ବୋଲି ମୁଁ ଛାଡ଼ିକି ପଳେଇଲି। ବାହା ହେଇକି ଗଲା ପରେ ଖାଇବାକୁ ଦେଲେନି? ହଁ ଦେଇଥିଲେ, ମଝିରେ ଠିକ ଥିଲା, ମଝିରେ ମାନେ ମୂଳରୁ ଠିକ ଥିଲା, ଦୁଇ ବର୍ଷ ପରେ। ତାପରେ ଟିକେ ବେତାଳ ହେଲା। ବାହାଘର କେତେ ବର୍ଷ ପର୍ଯ୍ୟନ୍ତ ସବୁ ଠିକ ଥିଲା? ଚାରି ବର୍ଷ। ବିଗିଡ଼ିଲା କେଉଁଠି? ଦୁଇ ବର୍ଷ ପିଲା ଜନ୍ମ ହେଲା ପରେ। କାହିଁ ବିଗିଡ଼ିଲା? ଏଇ ଖାଇବା ପିଇବା ଇଏ ଇଆଡ଼ୁ ସିଆଡ଼ୁ ହେଇତେ ହେଇତେ ତାର ଅସୁବିଧା ହେଲା, ଇଏ ସିଏ ସିଆଡ଼େ ଗଲା, ମୁଁ ଇଆଡ଼େ ଗଲି। ଖାଇବା ପିଇବା କ'ଣ ପାଇଁ ଦେଲେନି ସିଏ? ମୁଁ କେମିତି ଜାଣିବି, ସେ ତାଙ୍କ କୁଆଡ଼େ ଯାଇଛି, ମୁଁ ମୋର ଘରେ ବସିଥିବି। ତମେ ପରା କୁଆଡ଼େ ଯାଇକି ବାହାରେ କାମ କରୁଥିଲ? ବାହାରେ କାମ କରୁଥିଲି, ବାହାରେ ରହିଥିଲି। ହଁ, କେଉଁଠି? ଏଇ ଏଠି ଝାରସୁଗୁଡ଼ାରେ। କି କାମ କର? ଏଇ କୋଠାର କାମ, ବାଲି ସିମେଣ୍ଟର କାମ କର। ତ ମଝିରେ ମଝିରେ ଘରକୁ ଆସ, ଘରକୁ ଆସ। ହଁ, ବାହାଘର କେମିତି ହେଇଥିଲା? ବାହାଘର ହେଇଥିଲା ଆମର ଦେଖା ଦେଖିର। ସେ ଭଲ ସ୍ତ୍ରୀ ଥିଲେ, ହଠାତ୍ ଖରାପ ହେଇଗଲେ? ତମେ କିନ୍ତୁ ଠିକ ଥିଲ। ମୁଁ ଠିକ ଥିଲି। ହଁ ଆଚ୍ଛା, ବାହାଘର ଯେତେବେଳେ ପ୍ରଥମ ହେଲା, ତାପରେ ଘରକୁ ତାଙ୍କ ଘରକୁ ଗଲ, ସେତେବେଳେ କେମିତିଆ ଥିଲା ପରିବାର? ସିଏ କେମିତିଆ ଥିଲେ? ଘର ଲୋକ କେମିତି ଥିଲେ? ଚାରି ବର୍ଷ ଭଲ ଥିଲା, ତାପରେ ଦୁଇ ବର୍ଷ ହେଲା ବହୁତ ହଇରାଣ କଲେ। ତାପରେ ଗୋଟେ ଝିଅ ନେଇକି ଆଇଲେ, ଆସିଲା ପରେ ଚାରି ବର୍ଷ ଭିତରେ ପିଲା ହେଇଥିଲେ? ଆଜ୍ଞା। କେତେ ବର୍ଷ ପରେ ପିଲା ହେଲେ ବାହାଘରର? ବର୍ଷେ ପରେ। ପୁଅ ନା ଝିଅ? ପୁଅ ହେଲା। କୋଉଟେ ହେଲା? ତାପରେ କ'ଣ ହେଲା, ମଝିରେ ଆଉ ଫୋନ୍ କଲେନି ଯେ ସେଇଠୁ ପୁଣି ମୁଁ ଫୋନ୍ କରିନି, ମୁଁ ଘରକୁ ଆସ ବୁଲିବାଲିକି ଯିବ, କହିଲା ମୁଁ ଯିମିନି, ଛାଡ଼ିକି ତତେ ପଳେଇ ଆସିଛି, ମୁଁ ପଇସା ପତ୍ର ତତେ ଦେବି। ମୁଁ କେମିତି ସେ ଛୋଟ ଛୁଆଙ୍କୁ ନେଇକି ରହିମି?
ହଠାତ୍ ତ ହେଇନଥିବ, କିଛି ତ ଗୋଟେ ଘଟଣା ଘଟୁ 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 ଏମିତି ହେଇଥିବ ନା? ଫାଷ୍ଟ କହିଲେ ମୁଁ ଗୋଟେ ଝିଅ ନେଇକି ରଖିବି, ମାନେ ଗେଲର କହୁଛନ୍ତି, କହିଲେ ନା ମୁଁ ସତରେ ମୁଁ ଗୋଟେ ଝିଅ ନେଇକି ଯିବି। ଦୁଇ ଦିନ ପରେ ସେ ଝିଅକୁ ନେଇକି ଆସିଲେ, ଆସିଲା ପରେ ସେଇଠୁ ମୋତେ ମାଇଲେ। ବାହାଘର 4 ବର୍ଷ ପରେ? ଆଜ୍ଞା। ଝାରସୁଗୁଡ଼ାରୁ ଗୋଟେ ଝିଅ ଧରିକି ଆସିଲେ, ଆସିଲେ ଘରକୁ? ହଁ। ବାପା ମା ତ ପ୍ରତିବାଦ କରିଥିବେ? ପ୍ରତିବାଦ କଲେ, ଇଏ ହଉଛି କାଟିଦେଲେ, ମୋ ଇଚ୍ଛାର ମୁଁ ଯାହା କରିମି ତମେ କିଏ। ସେଇଠୁ ବାପା ମା କହିଲେ ଆମ କଥାରେ ତ ତମେ ରହିଲନି, ତ ମୁଁ କ'ଣ କରିବି। ମୁଁ ସେଇଠୁ କହିନି, ମା ମୁଁ କ'ଣ କରିମି, ତମ ପୁଅ ତ ଗୋଟେ ଝିଅ ନେଇକି ଆସିଲେ, ମୁଁ କ'ଣ କରିମି ଆପଣ କୁହନ୍ତୁ। କହିଲେ ତୋ ବାପ ଟିକେ ତୁ ପଳା। ସେଇଠୁ ସେ ମୋ ଛୁଆଟାକୁ ନେଇକି ବାପ ଟିକେ ପଳେଇଲି। ସେ ଝିଅଟି ରହିଲା ଘରେ? ହଁ। ସେଇଠୁ ସେ ପଳେଇଲା ପରେ ସେଇଠୁ ବାପା ମା ଦେଖିଲା ଭାଇ ହଉଛି ହୁଣ୍ଡା ଅଳୁଆ, ମାଆଟା କେତେ ଖଟିକା ଆମ ଦୁଇ ଜଣକୁ ପୋଷିବ, ସିଏ ହେଲେ ଦୁଇ ଜଣ ଚାରି ଜଣକୁ। ସେଇଠୁ ମୁଁ କ'ଣ କ'ଣ ନା ନା ମୁଁ ଆଉ ରହିମିନି ବାପ ଘରଟି। ସେଇଠୁ ପଳେଇ ଆସିଲି ଶ୍ୱଶୁର ଘରଟି, ଗୋଟେ ମୋ ଦେଢ଼ଶୁର ହବ। ସିଏ କହିଲେ ଯେ କହିଲେ ତମେ ହେଉଛି କାହିଁକି ଆଉ ବାପ ଘରଟିକୁ 18 ଯିବ, ତାହେଲେ ତମେ ଏଇଠି ରୁହ, ମୁଁ ଗୋଟେ କାମ ଦେଖିଛି ଆଉ ତମେ କାମ କରିବ। ସେଇଠୁ ମୁଁ ତାଙ୍କ କଥା ମାନିକି ଆଉ ବାପ ଘରଟି ଗଲିନି, ରହିନି, ୟା ବାସନ ତା ବାସନ ଧୋଇନି। ଧୋଇକି ରଖିଲା ପରେ ଯେଉଁ ଦୁଇ ପଇସା ଇନକମ୍ ଅଧିକା ହେଲା, ଇଏ କ'ଣ କଲେ ନା ମଝିରେ ଆସିଲେ, କହିଲେ ମୁଁ ଛାଡ଼ି ଦେଇଛି, ମୁଁ ଭଲ ହେଇଯାଇଛି, ଆଉ ତମକୁ ନେଇକି ମୁଁ ସଂସାର କରିମି, ଆଉ ତମେ ଚାଲ। ମୁଁ ସେଇଠୁ କ'ଣ ମୁଁ ବଦଳିଗଲେ, ପୁଣି ଯେତିକି ଇନକମ୍ କଲି ସବୁ ପଇସା ନେଇଗଲେ, ନେଇକି ଆଉ ମୋତେ ଆଉ ଅନେଇଲେନି। ତା'ପରେ ମୋ ଦେଢ଼ଶୁର କହିଲେ ଯେ ତମେ ହେଉଛି ଲୋନ୍ ଗୋଟେ କରିକି ଦୁଇଟା ଗାଈ ଆଣିକି ପାଳ, ସେଇ ପଇସାର ତମେ ଭଲ ଚଳିବ। ଏଇ ଯେଉଁ କଥାଟି କହିଲେ, ସିଏ ନିଜ ସ୍ତ୍ରୀ ଥାଉ ଥାଉ ଘରେ ଆଉ ଗୋଟେ ଝିଅ ଧରିକି ଯେଉଁ ପଳେଇ ଆସିଲ, ଏଇଟା କ'ଣ ହିରୋଗିରି ନା ଏଇଟା କ'ଣ, ମାନେ କେଉଁ ସାହସରେ ଧରିକି ପଳେଇ ଆସିଲ? ପୁଣି ବାପା ମାଆଙ୍କ କଥାକୁ ମାନିଲନି, ନାଇଁ ମୁଁ ତୁମ କଥା ଶୁଣିବିନି, କ'ଣ ପାଇଁ ଏମିତି କଲ? ଖାଇବା ପିଇବା ବେତାଳ କରିଥିଲା ବୋଲି ମୋର ନେଇକି ସିଆଡ଼ୁ ଆସିନି, ମୁଁ ଯେତେବେଳେ ଆସି ଘରେ ପହଞ୍ଚିବି। ତମେ ତ ଝାରସୁଗୁଡ଼ା ରହିଥିଲ, ସେଠି ଖାଇବା ପିଇବା ତମର ଏଠି କେମିତି ବେତାଳ କରିଦେଲ? ଫେରେ ସେଠୁ ଝାରସୁଗୁଡ଼ା ଛାଡ଼ିଲା ପରେ ଘରେ ରହିନି। ନାଇଁ ନାଇଁ ତମ ବାପା ମାଆ ଘରେ ଅଛନ୍ତି ଯେ, ତମ ବାପା ମାଆଙ୍କୁ ଖାଇବାକୁ ଦିଅନ୍ତି ସିଏ? ହଁ ସବୁକିଛି ବାପା ମାଆଙ୍କୁ ଦିଅନ୍ତି, ତମକୁ କାହିଁ ଦିଅନ୍ତିନି? କ'ଣ ତାଙ୍କର ହେଲା, ତାଙ୍କର କାହିଁକି ମୁଁ ଯେତେବେଳେ ଥିମି ଘରେ ଥିମି, ତାଙ୍କୁ କାହିଁ ଖାଇବାକୁ ପିଇବାକୁ ଦିଅନି, କ'ଣ ଅସୁବିଧା? ସେ ଯେଉଁଠି ଆପଣ ପଇସା ଇନକମ୍ କଲେ ମୋତେ ଗୋଟେ ଦେଖେଇ ଦେଲେ, ମୁଁ କେଉଁଠୁ ଖଟିକି ଆଣିକି ଆପଣଙ୍କୁ ଦେମି ଖାଇତେ? ତମେ କ'ଣ ଆପଣ କୁହ ତାଙ୍କୁ ଏତେ ସମ୍ମାନର ସହିତ ଯାଉ, ମାନେ ଏଇଟା କେତେ ବଡ଼ କଥାଟେ। ସେ ଯେଉଁ କହୁଛନ୍ତି ଖାଇବା ପିଇବା ଅବହେଳା ହେଲା ତାଙ୍କର, ସିଏ କ'ଣ ପଇସା ପତ୍ର ଦିଅନ୍ତିନି, ଘର କେମିତି ଚଳେ? ସିଏ କହିଲେ ବୁଝିପାରିବିନି। ଆଉ କେମିତି ଖାଉଥିଲ ତମେ, ତମ ଶାଶୁ ଶ୍ୱଶୁର? ଶାଶୁ ଶ୍ୱଶୁର ଅଲଗା କରିଦେଲେ, ରୋଷେଇ ଅଲଗା ହେଇଗଲା, ତମେ ଅଲଗା ରୋଷେଇ କଲ, ସିଏ ଅଲଗା ରୋଷେଇ, ଯେମି ନଦେଲେ ମଝିରେ ଆଣିକି ବାପା ମା କହିଲେ ତମ ତମକୁ ତ ତମ ସମୟ ନଉନି, ମୁଁ କୋଉଠି ଆଣିକି ଆମେ ବୁଢା ବୁଢି ଦମୁ, ତମେ ଅଲଗା କୁହ। ଆପଣ କୁହନ୍ତୁ ଛୋଟ ଛୁଆଟାକୁ ନେଇକି ମୁଁ କୋଉଠି ହଉଛି? ଶାଶୁ ଶ୍ୱଶୁର ବି କାମ କରନ୍ତି ଦି ଜଣ ଯାକ, ସିଏ ବି କହିଲେ, ସିଏ ବି ତମକୁ ଦେଲେ କାହିଁକି ଦେଲେନି? ତମର ଶାଶୁ ଶ୍ୱଶୁରଙ୍କ ସହିତ ଭଲ ପଟୁଥିଲା? ହଁ। ତମେ ଯେତିକି ଶାଶୁ ଶ୍ୱଶୁରଙ୍କ ଖାଇବାକୁ ଦେବା କଥା ବା ତାଙ୍କ କଥା ବୁଝିବା କଥା ବୁଝୁଥିଲ? ହଁ, ମାନେ ଇଏ ମାନେ ଶାଶୁ ଶ୍ୱଶୁର କେତେ ଆଣିବେ, କୋଉଠି ଆଣିବେ? ବୁଝି ହଉଛି କ'ଣ କହିଲେ, ସେ ତମେ ଘରକୁ ପଇସା ଦେବନି, ଚାଉଳ ଡାଲି ପରିବା ଦେବନି, ରୋଷେଇ କୋଉଟାରେ କରିବେ? ସିଏ ମଝିରେ ମଝିରେ ସବୁଦିନ ଦେବା ଦରକାର ନାହିଁ, ଆଉ ତମେ ମଝିରେ ମଝିରେ ଦେଲେ ମଝିରେ ମଝିରେ ସେମିତି ଖାଇବାକୁ ମିଳିବ ନା? ଆଉ ସବୁଦିନ କ'ଣ ମିଳିବ କି? ତମେ ଯେଉଁ କହୁଛ ମୋତେ ଖାଇବାକୁ ଦିଏନି ବୋଲି ମୁଁ ଆଉ ଗୋଟେ ସ୍ତ୍ରୀ ଆଣିଲି, ଏ କଥାରେ ଜମା ଦମ୍ ନାହିଁ ବୋଲି ସମସ୍ତେ ଆମେ ବୁଝିଗଲେଣି, କାହିଁକି ଆଉ ଜଣକୁ ନେଇକି ଆସିଲ ଯେତେବେଳେ ଘରେ ସ୍ତ୍ରୀ ଥିଲା? ଇଏ ତ ଗୋଟେ ସ୍ତ୍ରୀ ନୁହଁ ୟାର, ତିନି ଚାରିଟା ସ୍ତ୍ରୀ। ଇଏ ପଇସା ଯାହା ତ ଆଣେ ତାଙ୍କୁ ସବୁ ଭାଗ କରିଦେବ, କାହାକୁ କାହାକୁ ନେଇକି ଫିଲ୍ମ ଦେଖେଇବ, କାହାକୁ ନେଇକି କେଉଁଠି ବୁଲେଇବ, ୟାର ଚାରି ପାଞ୍ଚଟା ସ୍ତ୍ରୀ। ସ୍ତ୍ରୀକୁ ତ ସମ୍ଭାଳି ପାରିଲନି, ପାଞ୍ଚଟା ସ୍ତ୍ରୀଙ୍କୁ ସମ୍ଭାଳିବା ପାଇଁ ପଇସା କୋଉଠୁ ଆସୁଛି? ମୁଁ ଲୋକାଲ ଟୁକା, ମୁଁ ଭଦ୍ରକ ଟୁକା, ମୁଁ ଲୋକାଲ ଟୁକା, ମୋର ଅଛି କ୍ରେଡିଟ୍ ଅଛି। ଝିଅମାନେ ବି କେମିତି
ଏଇଭଳିଆ ଲୋକଙ୍କୁ ପ୍ରସ୍ତାବ କରେ ଜଣଙ୍କୁ ବାହାଘର କରିବା ପାଇଁ, ତାଙ୍କୁ ଆଣିକି ପାଞ୍ଚ ମାସ ଛଅ ମାସ ରଖିବ, ସ୍ତ୍ରୀ ନଥିଲା ବେଳେ ପୁଣି ତାଙ୍କୁ ବିଦା କରିଦେବ। ମୁଁ ପଚାରେ ଇଏ କିଏ ନା, ଏକୁ ମୁଁ ବାହା ହେଇଛି, ମୁଁ ତ ଅରିଜିନାଲ ସ୍ତ୍ରୀଟା କୁଆଡ଼େ ଗଲା ନା, ବାପ ଘରେ ଅଛି। ପୁଣି ଚାରି ପାଞ୍ଚ ମାସ ପୁଣି ଇଏ କିଏ ନା, ତମେ ଜାଣ ନା ଇଏ ଚୁଡ଼ିଦାର ପିନ୍ଧୁଛି, ସେ ଶାଢ଼ୀ ଯାହାକୁ ରଖିବ ଦୁଇ ତିନି ମାସ। ଆରେ ମ୍ୟାଡ଼ମ ପରଶୁରାମ, ଏଇଟା କ'ଣ ସତ ମ୍ୟାଡ଼ାମ ଯାହା କହୁଛନ୍ତି? ହଁ, ଏମିତି ପାଳିରେ ସବୁ ସ୍ତ୍ରୀ ଲୋକମାନେ ଆଣି ରଖନ୍ତି ଘରେ ତିନି ମାସ ଚାରି ମାସ, ତାପରେ ସେମାନେ କୁଆଡ଼େ ଯାଆନ୍ତି? ସେମାନେ ପୁଣି ବିଦା କରିଦିଏ, ଯୋଉଠି ଯାହାର ସ୍ତ୍ରୀ ନାହିଁ ତାକୁ ବାହାଘର କରିଦିଏ। ଯୋଉମାନେ ଇଏ ଆଣିକି ରଖିବ, ଯାହାର ସ୍ତ୍ରୀ ନଥିବ, ଯାହା ସ୍ତ୍ରୀ ମରିଯାଇଥିବ, ଯାହା ସ୍ତ୍ରୀ ଛାଡ଼ିକି ପଳିଥିବ, ତାଙ୍କୁ ନେଇ ତାହେଲେ ତ ତମେ ଗୋଟେ ଭଲ ମଣିଷ ନୁହଁ। ତମେ କ'ଣ ଏଇଟା ଦଲାଲି କାମ କରୁଛ ଯେ ସ୍ତ୍ରୀକୁ ଆଣିକି ତିନି ମାସ ଘରେ ରଖିବ, ତାପରେ ଅନ୍ୟ ଲୋକକୁ ବାହା ଦେଇଦବ, ଏଇଟା କରୁଛ କି? ମାନେ ଏଇଟା କୋଉଠୁ ଶିଖିଲ ଯେ ମୁଁ ଏଇ କାମଟା କରିବି? ତମେ ତ ଭଲ ରାଜମିସ୍ତ୍ରୀ। ପୁଲିସ ଆଜି ପର୍ଯ୍ୟନ୍ତ କେମିତି ବାନ୍ଧିନି? ସେ କହୁଛି ସୁପ୍ରିମ କୋର୍ଟ କେମିତି କହିଛି ଯେ ଡବଲ ମ୍ୟାରେଜ କରିବା ପାଇଁ, ସେ ଏତେ ଆଇନ ଜାଣିଛନ୍ତି? ଆଗତ ପୋଲିସରେ ସେ ଦବା କଥା, ପ୍ରଥମେ ପୋଲିସ କେସ ହେଇଛି, ସେ ଜେଲରେ ବି ଥିଲା ବର୍ଷେ ଖଣ୍ଡୁ। କୋଉ କେସ ହେଇଛି? ସେ ଝିଅ କେସ ହେଇଛି କାଇଁ? ମାନେ ଏଇଟା ଜାଣିଛ ତ ବର୍ଷୁରାମ, ଏଇଟା ଅପରାଧ ଯେ ସ୍ତ୍ରୀ ଲୋକମାନଙ୍କୁ ବାହାରୁ ଆଣିବା, ନିଜ ଘରେ ରଖିବା, ତିନି ଚାରି ମାସ ରଖିକି ତାପରେ ଆଉ ଗୋଟେ ଲୋକକୁ ବାହା ଦବା, ଏଇଟା ଟ୍ରାଫିକିଂରେ ପଡିବ, ଯୁବତୀ ଚାଲାଣରେ ପଡିବ। ମୁଁ ଯାହା ଭାବୁଛି କୌଣସି କଥାକୁ ମୁଣ୍ଡ ରୁଖୁଛି, ଆମେ ଯାହା ଏଠି ଆଲୋଚନା କରୁଛନ୍ତି, ଗୋଟେ ଫିକିଲି ନେଉଛି ବାଟରେ ଆସିଲା ବେଳେ ମତେ କଣ କହୁଥିଲ? ମାନେ ପ୍ରକୃତରେ ତା କଥା ଚିନ୍ତା କଲା ବେଳକୁ ଦୁଃଖ ଲାଗୁଛି। ସେ ଯୋଉ ସେ ପରହରେ କାମ କରିକି ଲୋନ୍ ଫୋନ୍ କରିକି ଆଣିଲା, 2,30,000 ରଖିଥିଲା, ତାକୁ ନେଇକି ସେ ଦେଇଦେଲା ସେ ସ୍ତ୍ରୀ ଲୋକଙ୍କୁ। ଏଇ ଧାର କୋଉଠୁ କରିଥିଲ ଟଙ୍କା? SHG ଗ୍ରୁପର, ଏ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀର। ଜାଣିକି ରଖ ପରଶୁରାମ ଯେ ସରକାର ଗୋଟେ ମହିଳାମାନଙ୍କୁ ଉତ୍ଥାନ ପାଇଁ, ଆର୍ଥିକ ପରିସ୍ଥିତି ସୁଦୃଢ଼ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ଗଠନ କରାହେଇଛି। ସେମାନେ ସେଠୁ ଋଣ ଆଣିବେ ସାର୍, ସେଇଠି ଆସିକି ଛୋଟ ଗୋଟେ କ'ଣ କାମ କରିକି ଚଳିବେ। ସେ ଟଙ୍କାଟା ନେଇକି ତମେ ଅନ୍ୟ ସ୍ତ୍ରୀମାନଙ୍କୁ କେମିତି ଦେଇପାରିଲ? ଦବ ଦବ ଗୋଟେ ଖରାପ ୱାର୍ଡ ୟୁଜ୍ କରିକି ତାକୁ ଚାଲିନି, କିଏ ଦେଇଛି ସେ ଲୋନ୍? ତାକୁ ନେଇକି ସବୁ କିଣିକି ଇମିଟେସନ ଜିନିଷ, ସୁପ୍ରିମ କୋର୍ଟ କଥା ଜାଣିଯାଉଛି, ସାଧାରଣ କଥା ଜାଣିପାରୁନୁ? ଏଇ ଯେତେ ଜଣଙ୍କୁ ବାହା ହେଇଛି ଯୋଉ ତିନି ଚାରି ମାସ ସବୁ ମିଶିକି ବାଡ଼ାଲେନି, ଏଇ ଲୋକକୁ ଏମିତି ଦଣ୍ଡ ଦରକାର ପଡ଼ିବ? ଶୁଣିନି ଯା ତା ଉପରେ ନିର୍ଭୟ, ଆଉ ମୁଁ କଣ ତା କଥା ବୁଝିବି ନା ମୋ କୁଟୁମ୍ବ କଥା ମୁଁ ବୁଝିବି? ଭାଇ କଣ ଠିକ କରୁଛି? ଭୁଲ କରୁଛି ନା? ତୁ ଯଦି ସେ କିଛିଟା ପଇସା କମେଇକିରି କିଛିଟା ପଇସା ଯଦି ଘରେ ଦେଇଥାନ୍ତୁ, ଆଜି ସେ ସ୍ତ୍ରୀ ଲୋକଟା ଭଲ ବାବୁ ବଡ଼ ବାବୁ ଘର ମନେକରି କାମ କରିଥାନ୍ତେ କି? ସେ ନିଜେ ରୋଷେଇ କରି ତୋତେ ଆରାମସେ ଖାଇ ବସେଇକି ଖାଇବାକୁ ଦେଇଥାନ୍ତେ, ତୁ ଯାହା କରିଥାନ୍ତି ତା କରିଥାନ୍ତି, ଆଉ ତୋତେ ସେତିକି କରିପାରିଲନି, ସେ ତ ବାଧ୍ୟ ହେଉ ଯିବାକୁ ପଡ଼ିଲା ନା, ତା ପିଲା ଛୁଆ ଭୋକିଲା ରହିବି? ତମେ ଗୋଟେ ମର୍ଦ୍ଦ ଲୋକ, ଗୋଟେ ମିସ୍ତ୍ରୀ, ଜିନିଷଟା କାମର ଅଭାବ ନାହିଁ, ଅଭାବ ଭଲ ମିସ୍ତ୍ରୀର କେବେ ବି କାମର ଅଭାବ ନାହିଁ, କିଛି ନାହିଁ, କଣ ଦରକାର? ଏଇ ଦୁଇ ତିନିଟା ମାଇକିନା ସ୍ତ୍ରୀ ଲୋକ କରିକି ନାଭ କ'ଣ? ଗୋଟାକୁ ତ ଆମେ ପୋଷି ପାରିବନି, ଆମେ 10 କରି ନାଭ କ'ଣ? ସୁପ୍ରିମ କୋର୍ଟର କଥାଟା କିଏ ବୁଝେଇଛି? କୋଉଠୁ ଶୁଣିବାକୁ ପାଇଲେ? ଟିଭିର ମୋବାଇଲରେ କ'ଣ କୁହାହେଇଛି? ସୁପ୍ରିମ କୋର୍ଟ କ'ଣ କହିଛନ୍ତି? ଯେତେ ବାହା ମାନେ ଏଇଟା କେତେ ଭୁଲ ଧାରଣା, ମାନେ ଆମର ଯଦି ସୁପ୍ରିମ କୋର୍ଟ ଏଇ କଥାଟାକୁ ଶୁଣିବେ ନା, ମାନେ ସିଏ ସିଧା ମାନେ ଖୋଜି ଖୋଜିକି ଆସିକି ବେକଟାକୁ ଧରିବେ। ମୋ ପାଖରେ କିଛି ଭାଷା ନାହିଁ ସାର୍, ଆପଣ କିଛି ଯଦି କହିପାରିବେ। ଇଏ ତ ଗୋଟେ ଅଭ୍ୟାସଗତ କ୍ରିମିନାଲ, ଇଜ୍ ଏ କ୍ରିମିନାଲ ବାଇ ନେଚର ବାଇ କ୍ୟାରେକ୍ଟର। ତା'ର ଏକ୍ସକ୍ୟୁଜେସ୍ ଦେଉଛି ସୁପ୍ରିମକୋର୍ଟ କହିଦେଲେ, ଇଏ କରିଦେଲେ, ନହେଲେ ସିଏ ଖାଇବାକୁ ଦେଲାନି, ଏହାକ ମନଗଢ଼ା କଥା ସୃଷ୍ଟି। ତମର ଯୁବତୀ ଚାଲାଣ ତମେ ଯେଉଁ କରୁଛ, ତୁମକୁ ତ ପୋଲିସ ବାହାର କରିକି ତୁମକୁ ଆଗରୁ ବହୁତ ଆଗରୁ ତୁମକୁ ଜେଲ୍ରେ ରଖିଦେବା କଥା। ତୁମେ ସେ ଯେତେଥର ଟଙ୍କା ତୁମର ଦୁଇ ଏପ ନେଲା, ଏତେ ଯେଉଁ ଟର୍ଚର କରିକି ଇଏ କଲା, ତୁମେ ତ ପ୍ରଥମଥରୁ ହିଁ ବୁଝିବା କଥା, ବା ଦ୍ୱିତୀୟ ସ୍ତ୍ରୀ ଯେତେବେଳେ ଆଉଥିଲା ଆଉ ଜଣକ ଆଣିଲା, ତୁମେ ବୁଝିବା କଥା ଯେ ଇଏ ଏ ପ୍ରକାର ଚରିତ୍ର ଲୋକ, ଇଏ ସ୍ୱାମୀ ଯୋଗ୍ୟ ନୁହଁ, ଆଉ ତୁମେ ତାକୁ ତୋର ବିଏ କରିବା କଥା, ପ୍ରଶ୍ରୟ ଦେବା କଥା ନାହିଁ ତୁମେ।
ଇଏ କ'ଣ ହେଉଛି ନା ଇଏ ଇମୋସନାଲ ପୁରା ସିଏ ଯେତେବେଳେ ୟା ପାଖକୁ ଦେଲେ ତାପରେ ପଇସା ସବୁ ଯାଉଛି କି କାମ ନାହିଁ ବର୍ଷା ସିଜିନ୍ ହେଉ କିମ୍ବା ସିଏ ସେଇ ଟାଇପ୍ରେ ଆସୁଛି ଆଉ ସେଇ ଯେଉଁ ଟାଇପ୍ରେ ଆସିବ ଟୋଟାଲ ଗୋଡ଼ ଧରି ଦେଉଛି ଯେ ମୁଁ ପୁରା ଚେଞ୍ଜ ହେଇଯାଇଛି କହିବ ତୁ ବ୍ଲାକ୍ କଲର୍ ନା ତତେ ମୁଁ ଛାଡ଼ିଦେବି ଆଉ ଗୋଟେ ଝିଅ ସେଇ ଭୟରେ ପଇସା ପତ୍ର କହ ତୁ ଦେଖତେ ଏତେ କଳା ମୁଁ ମାର୍କେଟକୁ ଗଲେ ମୋ ପଛରେ ଝିଅ ସବୁ ଉଡ଼ୁଛନ୍ତି ତମେ ବହୁତ ହ୍ୟାଣ୍ଡସମ୍ ବୋଲି ନିଜକୁ ଭାବି ଦେଇଛ ସିଏ ବହୁତ ଖରାପ ନା କ'ଣ ପ୍ରଥମ ଜିନିଷ ମୋତେ କୁହ ଏଗୁଡ଼ା କରିବା ବେଳକୁ କେମିତି ମନ ଭିତରକୁ ଆସୁଛି କେମିତି ଏମିତି କରିବା ପାଇଁ ସେଇଟା କେମିତି ଆଉଛି କ'ଣ କରୁଛି ସେଇଟା ମୁଁ ଜାଣିପାରୁନି ମାନେ କେମିତି ସବୁ ଖ୍ୟାଲ ଆସୁଛି କେମିତି କ'ଣ କରୁଛ ଜାଣିପାରୁନି ମାନେ ନିଜେ ନିଜେ ମନଠୁ ଏମିତି ହେଇକି ମାନେ ଗୋଟେ ସ୍ତ୍ରୀକୁ ଦେଖୁଛ ତାକୁ ଭଲ ପାଇକି ଘରକୁ ନେଇ ଆସୁଛ ନିଜେ ନିଜେ ସେଇଟା କେମିତି ଆସୁଛି କ'ଣ କେମିତି ଯାଉଛି ସେଇଟା ବି ମୁଁ ଜାଣିପାରୁନି ସେଇଟା କାହିଁ ଆସୁଛି କହିବି ଆଜ୍ଞା ଟଙ୍କା ସମ୍ମାନ ଦେଇ ଶିଖିନ ବୋଲି ଆସୁଛି ବହୁତ ବଦମାସ ଯେଉଁ ଝିଅକୁ ଆଣିକି ସିଏ ରଖୁଛି କିଛି ଦିନ ତାପରେ ଯାଇକି ଆଉ ଜଣଙ୍କୁ ଯେଉଁ ବାହା ବିବାହ ଦେଉଛି ତାକୁ ସେ ଟଙ୍କା ପାଉଛି ଡେଫିନେଟଲି ଇଜ୍ ଓନ୍ଲି ଦିସ୍ ଇଜ୍ ଏ ବିଜନେସ୍ ସାର୍ ଆଉ ଗୋଟେ କଥା ହେଲା ୟାକୁ ଯେଉଁ ଝିଅମାନେ କି ଯେଉଁ ଆସୁଛନ୍ତି ସେମାନେ ସବୁ ଅନମ୍ୟାରିଡ଼ ଝିଅ ନୁହଁ ମାନେ କିଏ ସ୍ୱାମୀ ସବୁ ଆଦିବାସୀ ଶ୍ରେଣୀ ଲୋକ କିଛି ୟା ସେ ଲେବର କାମ ସେମାନେ ସବୁ କରୁଛନ୍ତି ସେଇମାନଙ୍କୁ ସେ ଧରିକି ବୁଲୁଛି ଆଉ ଭଲ ଝିଅ କାହିଁ ୟାକୁ ପଠାଇଯାଉଛି ସିଏ ସବୁ କେୟାର ହଜବ୍ୟାଣ୍ଡ ଡେଥ୍ ହେଇଯାଇଛି କେଉଁମାନେ ଦୁଇ ତିନିଟା ବାହା ହେଇଛନ୍ତି ଆକୁ ପୁଣି ଚାରି ନମ୍ବର ବାହା ହେଇଗଲେ କିଛି ଦିନ ଆର ଯେତେବେଳେ ପଇସା ସରିଗଲା ସେଠୁ ପଳେଇଲେ ଆଚ୍ଛା ଶୁଣ ଏଇ ପରଶୁରାମ ସତରେ କହ ଯେ ଝିଅମାନଙ୍କୁ ଯେଉଁ ଧରିକି ଆସୁଛ ଯେହେତୁ ସ୍ତ୍ରୀ ଖାଇବାକୁ ଦେଉନଥିଲା ସେ ପାଇଁ ନା ତାକୁ ଆଉ ଗୋଟେ ଲୋକକୁ ବାହା ଦେବା ପାଇଁ ଆଣୁଥିଲ ସେଟା ଆଗେ କହ ସେଟା ତାକୁ ଦେଖିବା ପାଇଁ ଆଣୁଥିଲି କାହିଁକି ଆର ଭିତରେ କ'ଣ କମି ଅଛି ସେ ତ ପୁରା ଲୋକକୁ ଦେଖିବା ପାଇଁ ଦେଖ ମୋର କମ ଅଛି ହଁ ତାପରେ ଅନ୍ୟ ଲୋକକୁ କାହିଁ ତାକୁ ପାଖରେ ପଠାଇ ଦେଉଛ ସେ ସ୍ତ୍ରୀ ଲୋକମାନଙ୍କୁ ପଇସା ପାଉଛ ସେ ଥରେ ନା ଜେଲ୍ କ'ଣ ପାଇଁ ଯାଇଥିଲ ଆଗେ କହନ୍ତୁ କ'ଣ ପାଇଁ ଜେଲ୍ ଯାଇଥିଲ ଜେଲ୍ ଏମିତି ଧରା ପଡ଼ି କୋଉ ଅପରାଧରେ ଏଇ ସ୍ତ୍ରୀକି ମାରିଥିଲେ ଧରା ପଡ଼ିଲ ଏଇ ମାରିକି ତୁଳସୀକୁ ମାରିଲ କାହିଁ ମାରିଲ ମାରିଲେ ଏରକମ ଘରୁ ନେଇକି ଆସିଥିଲି ବୋଲି ନା ଘରେ ରହିବନି ତମେ ଆଣିଛ ନେଇକି ଯୁଆଡ଼ ଯେଉଁଠିକି ଆଇଛ ସେଠିକି ଯାଉ ନେଇକି ଆସିଥିଲ ସେଠିକି ଯାଉ କହିଲା ଏସ୍ଏଚ୍ଜି ଗ୍ରୁପ୍ର ସ୍ତ୍ରୀ ଲୋକମାନେ ପିଟିଥିଲେ ନା ମିଶିକି ସେଟା ସବୁଠୁ ଭଲ କାମ ହେଇଛି ସବୁଠୁ ଭଲ କାମ ସେ ଏସ୍ଏଚ୍ଜି ଗ୍ରୁପ୍ର ମା ମାନେ କରିଛନ୍ତି ଯେ ଏମିତି ଲୋକକୁ ଯାହାର ସ୍ତ୍ରୀ ପ୍ରତି ସମ୍ମାନ ନାହିଁ ତାଙ୍କର ଟଙ୍କା ପ୍ରତି ସମ୍ମାନ ନାହିଁ ତାଙ୍କୁ ଧରିକି ଏକା ସାଙ୍ଗରେ ପିଟିଲେ ନା ଏବେ ବହୁତ ଭଲ ଏବେ ପୁଅମାନଙ୍କୁ ଦେଖିବା ପାଇଁ ସବୁବେଳେ ଯାଉଛି ପୁଅମାନଙ୍କୁ କହୁଛି ପାଠ ପଢିବା ପାଇଁ ଦୁଇ ଚାରି ବର୍ଷ ସ୍ତ୍ରୀ ନାହାନ୍ତି ନା ଏବେ କେହି ନାହାନ୍ତି ଏବେ ଖାଇବାକୁ କିଏ ଦେଉଛି ଏବେ ଖାଇବାକୁ କିଏ ଦେଉଛନ୍ତି ନା ଖାଇବାକୁ ଦେଉଛନ୍ତି କିଏ କିଏ ଦେଉଛି ତୁଳସୀ ମୋ ପାଖରେ ଖାଆନ୍ତିନି ନା ନା ଏବେ ତ ସ୍ତ୍ରୀ କେହି ପାଖରେ ନାହାନ୍ତି ଅଛନ୍ତି ନା କିଏ ରୋଷେଇ କରିକି ଦେଉଛି ହୋଟେଲ ଖାଆନ୍ତି ହଁ ମା ରୋଷେଇ କରିକି ଦେଉଛି ମାଙ୍କୁ ବୟସ କେତେ ହେଲାଣି ମାର ବୟସ ଅଛି ବୟସ ଅଛି ସତୁରୀ ପାର ହେଲାଣି ବୟସ ଅଛି ନା ତମ ମାର ହଁ ମା ରୋଷେଇ କରିକି ଦେବା ଭଳିଆ ବୟସ ଅଛି ତାଙ୍କର ତମେ ବସିକି ଖାଇଲା ଭଳିଆ ଅଛି ବୟସ ତୁଳସୀ ତମ ନାଁଟାକୁ ବୋଧେ ସିରିୟସଲି ନେଇଗଲ ହଁ ଏଇଭଳିଆ ଲୋକଙ୍କୁ ସାମ୍ନା କରିବା ପାଇଁ ହେଲେ ନିଜକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ ଟିକେ ବଳ ଆଣିବାକୁ ପଡ଼ିବ ଆଉ ସବୁ କଥାରେ ନରମି ଗଲେ ଭଳି ଗଲେ ଏଇଭଳିଆ ଲୋକ ତ ଅତ୍ୟାଚାର କରି ଚାଲିବେ କରୁଛନ୍ତି ତ କରିବେ ତମେ ଅନୁମତି ଦଉଛ ତାଙ୍କୁ କରିବା ପାଇଁ ତମେ ସୁଯୋଗ ଦଉଛ କରିବା ପାଇଁ ତମେ ସୁଯୋଗ ନ ଦେଲେ କେହି ତମ ଉପରେ ଅତ୍ୟାଚାର କରିପାରିବେ ସିଏ ବାଡ଼େଇବା ପାଇଁ ଆରମ୍ଭ କଲେ ତମେ ବାଡ଼େଇଥାନ୍ତ ନା ସାର୍ ସିଏ ହେଲେ ଦେବତା ବାପରେ ଭାବ ସେ ତମେ ଏତେ ବଦମାସ ଲୋକ ସେ ଏବେ ବି କହୁଛି ସେ ହେଲେ ଦେବତା ଏମିତି ସ୍ତ୍ରୀକୁ ପାଇକି ଯଦି ତମେ ଏଇ କାମଟା କରୁଛ ଏଇଟା ଅପରାଧ ନୁହଁ ଏଇଟା ପାପ କରୁଛ ସମ୍ପୂର୍ଣ୍ଣ ଇଏ ତାର ଦୁର୍ବଳତାଟାକୁ ଧରିଛି ବହୁତ ଚାଲାକି ସେ ଜାଣିଛି ଯେତେ ତାକୁ ଟର୍ଚର କଲେ ବି ଭାବୁଛ ସେ ଦେବତା ତାହେଲେ ରାକ୍ଷସ କିଏ କ'ଣ ଦେବତାର ଗୁଣ ଅଛି କହୁନ ତାଙ୍କ ପାଇଁ ଶଙ୍ଖ ସିନ୍ଦୁର ପିନ୍ଧିବା ଆମର ଅଧିକାର ଦେଖ ସେ ଗୋଟେ ଭାରତୀୟ ନାରୀ ମାନେ ଶଙ୍ଖା ସିନ୍ଦୁର ପାଇଁ ସେ ଦେଖ ତମକୁ ଭଗବାନ ପରି ପୂଜା କରୁଛି ସାକ୍ରିଫାଇସ୍ ତାର ବଳିଦାନ ଦେଖ ମାନେ ଏମିତି ନାରୀ ମାନେ ଆଜି ଯୁଗରେ ଯେତେବେଳେ ମାନେ 21st century ଆମେ କଥା କହୁଛେ ଏମିତି ବି ମା ମାନେ ଅଛନ୍ତି ଝିଅମାନେ ଅଛନ୍ତି ଏଇ ଗୋଟିଏ କଥାଟାକୁ ଯଦି ତମେ ଟିକେ ଭିତରେ ଭାବିବ ହୃଦୟ ଭିତରକୁ ଯଦି ନବ ତମେ ସବୁ ପରିବର୍ତ୍ତନ ଆସିଯାଇଥାନ୍ତା ସବୁ ସବୁ ସମାଧାନ ହେଇଯିବ ତମେ ଯାହା କରିଛ ତାଙ୍କ ସହିତ ତମକୁ
କେତେବେଳେ କେଉଁ ମୁହୂର୍ତ୍ତରେ ଗୋଟେ ଲାଗୁଛି କି ନାହିଁ ମୁଁ ଭୁଲ କରିଛି ବୋଲି ଲାଗୁନି ତମକୁ ଲାଗୁନି ତମେ କିଛି ଭୁଲ କରିଛ ଯେକୌଣସି ଝିଅ ବା ସ୍ତ୍ରୀ ଯେ କି ଏତେଟା ଭଲ ହେବା କଥା ନାହିଁ ସେଇ କଥା ମୁଁ କହିଲି ଯେଉଁ ତୁଳସୀ ଯେଉଁ ଇଏରେ ଅଛି ସେଇ କଥା କହିଲି ଏତେଟା ଭଲ ହେବା କଥା ନାହିଁ ଏତେଟା ଭଲ ହେଲେ ନିଜର ହିଁ କ୍ଷତି ହେବ ବୟସ ବଢ଼ୁଛି ତୁମର ନା ତୁମର ଷ୍ଟ୍ରେଙ୍ଥ ବି କମିବ ତୁମର ଆହୁରି ଅଧିକ କ୍ଷତି କରିବ ତୁମକୁ ଆହୁରି ଅଧିକ ଅତ୍ୟାଚାର କରିବ ଇଏ କରନ୍ତୁ ଅତ୍ୟାଚାର କରନ୍ତୁ କ୍ଷତି ତମେ ଏମିତି ସହିଯିବ ସବୁ ସିଏ ଯେତେ ହେଲେ ଭଗବାନ ତୁଳସୀ ଆମେ ବୁଝିପାରୁଛୁ ତମର ମାନସିକତା ମାନସିକତାଟା ବୁଝିଛୁ ଆମ ମା ମାନେ ଆମ ଯେଉଁ ଓଡ଼ିଆ ଘରର ସ୍ତ୍ରୀ ଲୋକ ଯେଉଁ ପୁରୁଣା କାଳିଆ ଯୁଆ ଯାହା ବି ରହିଛନ୍ତି ସମସ୍ତଙ୍କ ମନ ଭିତରେ ଏଇଟା ଆମକୁ ଶିକ୍ଷା ହେଇଛି ଯେଉଁ କଥାଟି ସାର୍ କହିଲେ ଭଲ ହେବା ବହୁତ ଭଲ କିନ୍ତୁ ବୋକି ହେବା ଖରାପ ଆମେ ଯେତିକି ତାକୁ କାଉନସିଲିଂ କଲୁ ଯେତିକି ବୁଝିଲୁ ସେ ଆମେ ଜାଣିଲୁ ଯେ ତା ସ୍ୱାମୀ ତାକୁ ନେଉନି ଇଏ ଯିବାକୁ ଚାହୁଁଛି କିନ୍ତୁ ସ୍ୱାମୀ ତାକୁ ନେଉନି କିନ୍ତୁ ପଛରେ ଜଣାପଡ଼ିଲା ତା ସ୍ୱାମୀ ନେବାକୁ ଚାହୁଁଛି ଇଏ ଯାଉନି ସେ କେମିତି ଯିବ କୋଉ ଭରସାରେ ଯିବ ସେ ଯୋଉ ଭରସା ଯାଉନି ସେ ବ୍ଲାକ୍ ବୋଲିକି ତା ହାତରୁ ଭାତ ଖାଏ ସିଏ ଆଗରୁ ଆମର ବ୍ରିଟିଶର୍ସ ମାନଙ୍କ ଭଳିଆ ଆମେରିକା ଲୋକଙ୍କ ଭଳିଆ ଗୋରା ଥିଲେ ବାହାଘର ପରେ ତାଙ୍କ ସହିତ ଯେତେବେଳେ ବାହାଘର ହେଲା ତାପରେ ସେ କଳା ହେଇଗଲେ ନା ହଁ ସାର୍ ସେମ୍ ଜିନିଷ ସେ ଆମ ସେଇ କଥା କହିଥିଲା ଯେ ମୁଁ ବାହାଘର ପରେ ତା ପାଖରେ ରହିବାରୁ ମୁଁ କଳା ହେଇଯାଇଛି ତାଙ୍କ ସହିତ ରହିଲ କଳା ପଡ଼ିଗଲ ଗୋଟେ ଦିନରେ କଳା ପଡ଼ିଲେ ନା ପୁରା ଏମିତି ରହି ରହି କଳା ପଡ଼ିଗଲେ ଧୀରେ ଧୀରେ ହବ ଧୀରେ ଧୀରେ ତମେ ସୁଧୁରିବ ନା ସୁଧୁରିବନି ସୁଧୁରିବ ସୁଧୁରିବ କ'ଣଟା ସୁଧାରିବ ମୋତେ କହିଲ ସେଇଟା ଆଗ ବୁଝିବା ଆମେ ଏ ଘରକୁ ଯିମି ରହିମି ରହିବ ଆଉ ସେ ମାମୁ ମାଇ ଯଦି ସତରେ ଭଲ ପାଉଥାନ୍ତି ପରଶୁରାମଙ୍କୁ ଯଦି ଦେଖୁଥାନ୍ତି ଏ କାର୍ଯ୍ୟକ୍ରମ ଆପଣ ଟିକେ ବୁଝାନ୍ତୁ ଆମେ ତ ପାରୁନୁ ମୋତେ ତ ଲାଗୁଛି ଆମେ ବୁଝେଇଲେ ବି ବୋଧେ ବୁଝୁନାହାନ୍ତି ମ୍ୟାଡ଼ାମ୍ ବୁଝେଇଲେ କାଳେ ବୁଝିବେ ତମେ ତାଙ୍କୁ ମାଡ଼ ମାରିଲ ଆଜ୍ଞା ତାଙ୍କ ଉପରେ ଅତ୍ୟାଚାର କଲ ଆଜ୍ଞା ତମେ ସବୁ କଲ କିନ୍ତୁ ସନ୍ଦେହ ତାଙ୍କ ଉପରେ କଲ ଆଜ୍ଞା କାହିଁକି ତାକୁ ମୁଁ ଯେଉଁ କଥା କହିନି ସେ କଥା ଏଗ୍ରି ହେଲାନି କ'ଣ କଥାରେ ଏଗ୍ରି ହେଲାନି ସେ ମୁଁ ଯାହା କହିନି ମାନେ କେଉଁ କଥାଟା ମୁଁ ପଇସା ମାଗିନି ପଇସା ଦେବିନି 230,000 ନେଲା ପରେ ଆଜ୍ଞା ଆଉ କେତେ ପଇସା ଦରକାର ଥିଲା ସିଏ କ'ଣ କୋଟିପତି ନା ଲକ୍ଷପତି ନା କ'ଣ ମୋର ଆଜି 500 ଦରକାର 200 ଦରକାର ମୋତେ ଦେବେ କେଉଁଠୁ ଆଣିକି ଦେବେ କ୍ଷୀର ବେପାର କରୁଛନ୍ତି କାହିଁକି ଦରକାର ତମ ପୁରା କାମ କରୁଛ ରାଜମିସ୍ତ୍ରୀ କାମ ଭଲ ପଇସା ପାଉଛ ତମେ ତାଙ୍କୁ ପଇସା ଦେବା ଦରକାର ଆଜ୍ଞା ସିଏ ତମକୁ କ'ଣ ପଇସା ଦେବେ ଆମ ଡାଉନ ସିଜିନ୍ କାମ ନାହିଁ ପଇସା ରଖିଲନି ମାନେ ଯେମିତି ସକାଳୁ ଦାନ୍ତ ଘଷିବା ଭାତ ଖାଇବା ଏଇ ଯୋଉ କଥାଟା ସହିତ ମଦଟା ପିଇବା ସେମିତି ଅଛି ନାଇଁ କି ଆଉ କୋଉ କାମଟା ବାକି ଅଛି ଯୋଉଟା ତମେ କରିବା ପାଇଁ ଚାହୁଁଛ କରିପାରୁନ ଆଉ ଖରା କାମ କରିବା ପାଇଁ ମୋତେ ଆଉ ଇଚ୍ଛା ନାହିଁ ଏବେ ଭଲ କାମ କରିବ ଏଇ କଥାଟା ଭଲ ଲାଗିଲା ଗୋଟିଏ କଥା ମାନେ କିଛି ଖରାପ କାମ କରିଛ ତମେ କୋଉଟା ଖରାପ କାମ କରିଛ କୁହ ସବୁ କାମ ଖରାପ କରୁଛି ଏବେ କହୁଥିଲ କିଛି ମୁଁ କରିନି ଭୁଲ କାମ ଏବେ କହୁଛ ଖରାପ କଲି ଆଉ କରିବା ପାଇଁ ମାନେ ଇଚ୍ଛା ନାହିଁ ଏବେ କ'ଣ ଭଲ କାମ କରିବ ଲୋକଙ୍କ କଥା କହୁଛନ୍ତି ବାବା ହେଇକି ବୁଲିବେ ବାବା ହବା ବାକି ଅଛି ଆଜ୍ଞା ସେଇଥିରେ ପଇସା ରୋଜଗାରଟା ଭଲ ହବ ନାଇଁ କି ଖଣ୍ଡେ ଗଦି ଆଉ ତକିଆ ପକେଇକି ମାଇକ୍ ଖଣ୍ଡେ ସାମ୍ନାରେ ଦେଇଦେଲେ ପଇସା ଆସିଲା ଆଉ ନା କ'ଣ ବାବା କାହିଁ ହବ ବାବା ହେଇ ପୁରୀ ପଳେଇବ ପୁରୀରେ କ'ଣ କରିବ ପୁରୀରେ ରହିବ ପୁରୀରେ କିଏ ସ୍ତ୍ରୀ ଅଛି ସବୁ ଜାଗାରେ ଥାକ ଅଛି ମାନେ ମୋ ମତରେ ସେଇଟା ହିଁ ଭଲ କାମ ଆ ପାଇଁ ଏଇଟା ଉଚିତ କାମ ଠିକ କଥା ସାର୍ କହିଲେ ଏକଦମ ଉଚିତ କାମ ମାନେ ମାନବ ସମାଜ ରକ୍ଷା ପାଇଁ ପୁରୀରେ କିଏ ଖାଇବାକୁ ଦବ ବାବା ତ ହେଇଯିବ ଖାଇବାକୁ କିଏ ଦବ ଅବଢ଼ା ମିଳୁଛି ଅବଢ଼ା ବି ତ ଏମିତି ମୂଲ୍ୟ ଦବାକୁ ପଡିବ ନା ଅବଢ଼ା କିଏ ଦବ ହଁ କୋଉଠି ଟଙ୍କା ଆଠଣା ଥିବ ତାକୁ ଦେଇଦେଇକି ଅବଢ଼ା ଗୋଟେ ହାଣ୍ଡି ନେଇ ଆସ ଉଠି ରହିବ କୋଉଠି ସେ ମନ୍ଦିରରେ ଶୋଇବରେ ଶୋଇବାକୁ ବାରଣ୍ଡାରେ ମନ୍ଦିର ବାରଣ୍ଡାରେ କେହି ଶୁଣିଥିନି ଲୋକ ରହିବା ପାଇଁ ଅଛି ଜାଗା ଘରେ ମୁଁ ଶୁଣିଥିଲି
ଶୁଣିଛ କେବେ ଯାଇନ? ଯାଇନ। ଆଚ୍ଛା, ତାହେଲେ ଇଏ ସ୍ତ୍ରୀ ଯେଉଁ ବାହା ହେଇଥିଲେ, ଛୁଆ ଦୁଇଟା ଅଛନ୍ତି, ପୁଅ ଦୁଇଟା, ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ କିଏ ନେବ? ତାଙ୍କେ ସମ୍ଭାଳିବେ, ମୁଁ ଚାଲିନି। ତମ ପରେ ବାପା? ବାପା ହେଲେ ମୁଁ ଆଉ ରହିବିନି, ମୁଁ ଏଠି କାହିଁକି ତାଙ୍କୁ ଦେଖିବି? କାହିଁ ରହିବନି? ନା, ତମର ଦାୟିତ୍ୱ ନାହିଁ, ମୁଁ ଆଉ ରହିବିନି, ତାଙ୍କୁ ଦେଖିବିନି। ପୁଅ ଦୁଇଟାଙ୍କୁ ଭଲ ପାଅ କି ନାହିଁ? ହଁ, ପୁଅ ଦୁଇଟା ନାଇଁ ଭଲ ପାଏ, ଭଲ ଲାଗେ ତମକୁ? ଆଜ୍ଞା। ତମେ କହୁଥିଲେ କ'ଣ ପୁଅଟା ତମର ନୁହେଁ ବୋଲି? ମୁଁ ଫାଷ୍ଟ ମନା କରିଥିଲି। ଫାଷ୍ଟ କାହିଁ ମନା କଲ? ଭଲ ଲାଗିଲାନି। ତାପରେ ଏଇ ବଦମାସି ଯୁଗରୁ? କାହାର ବଦମାସି? ତାର ତୁଳସୀ ବଦମାସି କଲେ କ'ଣ କଲେ? ସେଇ ଅସୁବିଧା କଲେ ବୋଲି ମୁଁ ତାଙ୍କୁ ମନା କଲି, ମୋର ଛୁଆ ନିଏ, ତମେ ଯାଅ। ତମେ କ'ଣ ଅସୁବିଧାଟା କଲେ କହୁନ? ଖାଇବା ପିଇବା ଦେ, କୋଉଠି ଘରୁ ଖାଇବା ପିଇବା ଦେଲେନି, ସେ ଅସୁବିଧା, ସେ ପାଇଁ କହିଲେ ଏଇଟା ମୋର ଛୁଆ ନୁହଁ। ଖଟିକି ଆଣିକି ପଇସା ଦେବେନି, ମୁଁ କୋଉଠି ଆଣିକି ଆପଣଙ୍କୁ ତାଙ୍କୁ ରାନ୍ଧିକି ଦେବି? ତମେ ଦେବ, ତମେ ଘରୁ କାହାକୁ ମାଗିକି ଆଣିକି ବି ଦେବ। ତମ ପରା ତୁଳସୀ, ଦେଖନ୍ତୁ ଏ ଲୋକର ସଂସ୍କାର, ଏ ପରିବାର, ଆର ଯେଉଁ ପରିବାର ରିଲେସନ୍ସିପ୍ ଅଛନ୍ତି ସେମାନଙ୍କର ସଂସ୍କାର, ଆଉ ଏ ଏ ଝିଅଟା ଯେଉଁ ସଂସ୍କାର ନେଇକି ବଢ଼ିଛି ଆଉ ପାଳୁଛି, କେତେ ଡିଫରେନ୍ସ। ଦୁଇ ଜଣଙ୍କର ଅଭାବ, କିନ୍ତୁ ତାର ସଂସ୍କାର ଦେଖନ୍ତୁ, ଆର ସଂସ୍କାର ଦେଖନ୍ତୁ। ତାର କିଛି ଅଭାବ ନାହିଁ ନା, ପର୍ସନାଲ ଅଭାବ କ'ଣ ଅଛି? ବହୁତ ହେଲ୍ପ ମାଇଣ୍ଡ, ଯିଏ ଧର ଗୋଟେ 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 2,30,000 ଟଙ୍କା ଯେଉଁ ତାଙ୍କଠୁ ନେଇଗଲେ କାହାକୁ ଦେଲେ? ଆମେ କରିଦେଲୁ, ଏ ଯେଉଁ ସ୍ତ୍ରୀମାନଙ୍କୁ, ସ୍ତ୍ରୀମାନଙ୍କ ପିଛାରେ ଖର୍ଚ୍ଚଟାକୁ ଦାନ କରୁ, ମନ୍ଦିର ଦର୍ଶନ, ମନ୍ଦିର ଦାନ, ମିଛ କୋଉ ମନ୍ଦିରରେ ଦାନ କରିଲେ? ମିଛ କାହିଁକି କହୁଛନ୍ତି? ନା, ସବୁ ମ୍ୟାଡାମ ଝିଅଙ୍କ ପିଛା ଉଡ଼େଇ ଦେଲେ, ମାନେ ଝିଅମାନଙ୍କୁ ଦେଲେ, ସେଥିରେ ଅପରାଧ କ'ଣ? ପୁରୁଣା କଥା ଯାହା ଅଛି ତମ ମନରେ ଉଗାଳି ଦେଲେ, ତମେ ଶାନ୍ତି ପାଇଯିବ, ତାପରେ ନୂଆ ରାସ୍ତାରେ ଯିବ। ବାବା ସେ ବଦଳିବେନି, ଟଙ୍କା କ'ଣ କଲେ? ଆରେ ସେ କହିବେ ଟଙ୍କା କ'ଣ କଲେ? ଟଙ୍କା ତାଙ୍କରି ପିଛରେ ସବୁ ଉଡ଼େଇ ଦେଇଛି। କୋଉ ଜାଗାରେ ଖର୍ଚ୍ଚ କରିଲେ? ସେ ଟଙ୍କାଟା ପିଛରେ ଉଡ଼େଇ ଦେଲେ କୋଉ କୋଉ ଜିନିଷରେ? ଏଇ ଭଦ୍ରକ ଡିଷ୍ଟ୍ରିକ୍ଟ। ଭଦ୍ରକ ଡିଷ୍ଟ୍ରିକ୍ଟରେ କ'ଣ କରିଲେ? ସେ ଖାଇବେ ପିଏ, ଏଇ ପାର୍କ ଯିବ, ମନ୍ଦିର ଯିବ, ତାପରେ ଆଇସକ୍ରିମ ଖାଇବାକୁ ଦେଉଥିଲେ ହୋଟେଲ। ହୋଟେଲ ସ୍ତ୍ରୀକୁ କେତେ ଥରେ ହୋଟେଲକୁ ନେଇକି ଯାଇଛନ୍ତି? ସ୍ତ୍ରୀକୁ ନେଇନାହାନ୍ତି ଥରେ, ତାର ଟଙ୍କା ଏସଏଚଜି ଗ୍ରୁପରୁ ଉଠେଇକି ତା ଟଙ୍କାରେ ଅନ୍ୟ ଝିଅମାନଙ୍କୁ ଉଠେଇଲେ। ସ୍ତ୍ରୀକୁ ଥରେ ସେ କସମେଟିକ୍ସ କେବେ ଦେଇଛନ୍ତି? ଶାଢ଼ୀ କିଣିକି ଦେଇଛ? ନା। କେବେ ଚାଟ ଗୁପଚୁପ? ନା। ସିନେମା ଦେଖେଇ? ଏଗୁଡ଼ା ସବୁ ମୁଁ ଦେଖେଇ ଦେଲିନି ତାକୁ। କାହିଁକି ସିନେମା ଦେଖେଇ ନବ? ବ୍ଲାକ ନାଇଟ ଲୋକଟା କ'ଣ ନେବି ତାକୁ? କି ଲୋକଟା? ବ୍ଲାକ ନାଇଟ। ଏଇ ମଞ୍ଚରେ ମୁଁ ସବୁବେଳେ ଆସୁଛି ଆର୍ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ସ୍ତ୍ରୀ ତାର ସ୍ୱାମୀ ସାଥିରେ ମିଶିକି ଯାଏ ଆଉ ମିଶି ଯାଆନ୍ତୁ। ପ୍ରଥମ ଥରକ ପାଇଁ ମୁଁ କହୁଛି, ଏଇ ସ୍ତ୍ରୀ ଜମା ସେ ଲୋକ ପାଖରେ ଯିବା ଉଚିତ ନୁହଁ। ମାନେ ଗୋଟେ ସ୍ତ୍ରୀ ପ୍ରତି ତାର ସମ୍ମାନ ନାହିଁ ଯେ ବ୍ଲାକ ନାଇଟ ଏମିତି କହିବ? ଯୋଉ ସ୍ତ୍ରୀ ତାର ଏସଏଚଜି ଗ୍ରୁପର ଟଙ୍କା ଆଣିକି ଦେବ, ଯେଉଁ ସ୍ତ୍ରୀ ଘର ଲୋକ ଲୋକଙ୍କ ଘରେ ବାସନ ସଫା କରିକି ତମକୁ ଚଳେଇବ, ତାଙ୍କୁ ତମେ ଏମିତି ଏଇ ଭାଷା କହିବ? ସେ ତମର ଦେବତା, ତମର ଯୋଗ୍ୟ ନୁହଁ। ସେ ପଦବାଚ୍ୟ ଇଏ ପାଇବା କଥା ନୁହଁ, ତାକୁ ସେ ସମ୍ମାନ ଦେବା କଥା ନୁହଁ, ସେ ସମ୍ମାନର ସେ ଯୋଗ୍ୟ ନୁହଁ। ତାହେଲେ କ'ଣ ହବ? ତାହେଲେ କ'ଣ ହବ ଯଦି ଏଭଳିଆ ଲୋକଙ୍କୁ ତମେ ଦେବତା କହିବ, ଏଭଳିଆ ଲୋକଙ୍କ ପାଇଁ ମଥାରେ ସିନ୍ଦୁର ପିନ୍ଧିଛି ଏବଂ ସବୁଦିନ ପାଇଁ ଏଇଟା, ଏଇ ଯେଉଁ ଲୋକମାନେ ଯେଉଁମାନେ ଦେଖୁଥାନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖରାପ ମେସେଜ ଯିବ, ବୁଝିହେଲା? ଆମେ ଭଲ ହବା, କିନ୍ତୁ ଭଲର ବି ଗୋଟେ ସୀମା ଅଛି। ଆମକୁ ଅତ୍ୟାଚାର କରିକି କଲା ପରେ ବି ଆମେ କହିବା ଭୁଲ ଭୁଲ ପରେ ଭୁଲ କରି ଚାଲିବା ଆମ ସହିତ, ତାପରେ ବି ଭଲ ହେବା, ଏଇଟାକୁ ଭଲ ହେବା କୁହାଯାଏନି, ବୁଝିହେଲା? ତେଣୁ ନିଜକୁ ବଦଳାଇବା ପାଇଁ ପଡ଼ିବ, ନହେଲେ ବଞ୍ଚିପାରିବନି। ଆଉ ଏଇ କଥାଟା ତମ ପୁଅମାନଙ୍କୁ ମଧ୍ୟ ଶିଖିବା ପାଇଁ ପଡ଼ିବ। କିନ୍ତୁ ଆଶା ତ ଯେଉଁଟା ମ୍ୟାଡ଼ାମ୍ କହିଲେ, ଆଶା ତ ନାହିଁ କି ପରଶୁରାମ ବଦଳିବେ, ତଥାପି ଆଉ ଟିକେ ଚେଷ୍ଟା କରିବା। ସବୁବେଳେ ମଞ୍ଚ ପରିବାରକୁ ଯୋଡ଼ିବାରେ ବିଶ୍ୱାସ କରେ ବୋଲି କହିଆସିଛି, ଆମେ ସମସ୍ତେ ସବୁବେଳେ ଏବେ ବି ବିଶ୍ୱାସ କରୁଛୁ ପରିବାର ଯୋଡ଼ି ହେଇ ରହିବା ଉଚିତ। ପରଶୁରାମ ଭଳି ସ୍ୱାମୀ ଯେଉଁଠି ଅଛନ୍ତି ସେଇଟାକୁ ପରିବାର ବୋଲି କହିବା ପାଇଁ ବି ମଧ୍ୟ ମୋତେ ଖରାପ ଲାଗେ। ସ୍ତ୍ରୀର ଆତ୍ମସମ୍ମାନକୁ ମାନେ ଜାଳି ଦେଇକି ପରିବାରକୁ ବଞ୍ଚେଇକି ରଖିବା କିଛି ମାନେ ନାହିଁ, ଏକଦମ ବିଲକୁଲ ମୋ ମତରେ।
ଏଭଳିଆ ସ୍ତ୍ରୀ ଲୋକଙ୍କର ଏଭଳିଆ ଜଣେ ନାରୀ ତାଙ୍କ ଭଳିଆ ସ୍ତ୍ରୀ ଲୋକକୁ ତୁମେ ଆଦୌ ଯୋଗ୍ୟ ଉପଯୁକ୍ତ ନୁହେଁ। ସ୍ତ୍ରୀ ପାଇଁ ତୁମେ ସ୍ୱାମୀ ପଦବାଚ୍ୟ ହେବା ଉଚିତ ନୁହେଁ। ଭାଇଙ୍କୁ ଟିକେ ମାଇକ୍ ଦେବେ। ଆଜ୍ଞା, ମାନେ ଦୁଃଖ ଲାଗୁଛି ଏ କଥା ଗୁଡ଼ା ଶୁଣିଲା ପାଇଁ। କ'ଣ ଚାହୁଁଛ ତୁମେ, କ'ଣ କହିବ ତମ କଥା ମଧ୍ୟ ଆମେ ଆଉଥରେ ଶୁଣିବା ପାଇଁ ଚାହୁଁ। ମୁଁ ଚାହିଁବା ଦରକାର ସାର୍, ସିଏ ତାର ପିଲା ଛୁଆକୁ ଭଲ ରଖିବା ପାଇଁ ଚେଷ୍ଟା କରୁ, ସ୍ତ୍ରୀକି ଭଲ ରଖୁ, ଆଉ ସବୁ ଯେତେ ଯାହା ଭୁଲ କରୁଛି ସେତେ ସିଏ ସୁଧୁରି ଯିବା ପାଇଁ ଚେଷ୍ଟା କରୁ। ତମକୁ ଲାଗୁଛି ସିଏ କେବେ ବି ଜୀବନରେ ତାଙ୍କ ସ୍ତ୍ରୀ ପିଲାଙ୍କୁ ସେତିକି ସମ୍ମାନ ଦେଇକି ପାଖରେ ରଖିକି ତାଙ୍କ କଥା ବୁଝି ତାଙ୍କ ଦାୟିତ୍ୱ ନେଇ ଆଗକୁ ବଢ଼ିପାରିବ? ବଢ଼ିପାରିବ ତ ମୋତେ ଲାଗୁନି ସାର୍, ତଥାପି ତା ଉପରେ ନିର୍ଭୟ, ସିଏ ଯଦି ଚାହିଁବ ତାହେଲେ ହେଇପାରିବ। ଅସମ୍ଭବ ବୋଲି କଥା ନାହିଁ, କିନ୍ତୁ ଆମର କଷ୍ଟଟା ହେଉଛି ଯେ ଆମେ ଯଦି ଆମେ କହିବା ତୁଳସୀଙ୍କୁ ତାଙ୍କ ପାଖକୁ ଯାଉ ବୋଲି ସେଇଟା କହିବା ପାଇଁ ମନ ବାଧୁଛି ଆମକୁ। ସେ ଦୂରରେ ଥାନ୍ତୁ ପଛେ ମୋ ପାଖରେ ନଥା। ତମେ ଚାହୁଁନ ତାଙ୍କ ପାଖକୁ ଯିବା ପାଇଁ? ନା ସାର୍। ତମେ ତାଙ୍କୁ ଦେବତା ବୋଲି କହୁଛ, ତାଙ୍କ ପାଇଁ ସଖା ସିଦ୍ଧ କହୁଛ, ମୁଣ୍ଡରେ ପାଖରେ ଥାନ୍ତୁ ଦୂରରେ ଥାନ୍ତୁ ପଛେ ମୋ ପାଖକୁ ନ ଆସନ୍ତୁ। ପାଖକୁ ଆସିଲେ ବହୁତ ଅଶାନ୍ତି କରିବି। ପାଖକୁ ଆସିଲେ କ'ଣ କଷ୍ଟ ହବ, କେତେ କଷ୍ଟ ହବ? ବେଶୀ କଷ୍ଟ ହବ, ମାନେ ସେ ତ ବାଡ଼ାବାଡ଼ି କରିବେ, ସେଇଟା ତମେ ଚାହୁଁନ ସେମିତି ହଉ ବୋଲି? ନା ସାର୍, ଦୂର ସେମିତି ସେମିତି ତ କେହି ଚାହିଁବେନି କେହି, ମାନେ ମୁଁ ତ କହିବି ଏଇଟା ହବା ଉଚିତ ନୁହେଁ। ମୁଁ ଯେମିତି ଅଛି ଭଲରେ ଅଛି ସାର୍। ମିଶିବା ପାଇଁ ଚାହୁଁନ ତମେ? ସିଏ ବସିଛନ୍ତି, ତାଙ୍କ କଥା ଆମେ ଶୁଣିନୁ, ଥରେ ସିଏ ବି କୁହନ୍ତୁ। ସିଏ ମୋ ସାନ ଭଉଣୀ, ତା ବଡ଼ ଭଉଣୀ। କେବେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛ କେବେ? ବହୁତ ବୁଝେଇଛୁ ଆମେ, ବୁଝିଲେ ହେଲେ ବୁଝିବିନି, ମାରାପିଟା କରିବା ସେଇ ଘର ପାଖରେ। ଆମେ ଖବର ଦେଲେ ସାନ ଭଉଣୀ ଆମେ ଯିବୁ ସେଠି, ସେ ତ ମାରିବେନି, ଖାଲି ଗାଳି କରିବେ, ପଦ କରିବେ, ପାଡ଼ିବେ ସମସ୍ତଙ୍କୁ। ବାହାଘର 4 ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା ପରଶୁରାମ, ଏବେ ଦେଖ, ଏବେ ତାଙ୍କୁ ଦେଖ, ତାଙ୍କ ଆଖିର ଲୁହ ଦେଖ, କ'ଣ କରିଦେଲ ତାଙ୍କୁ? ସିଏ ତ ଚାହୁଁନାହାନ୍ତି ଯିବା ପାଇଁ, ସିଏ ରୋଷେଇ କରିକି ତମକୁ ଖାଇବାକୁ ଦେବେ, ସେଥିପାଇଁ ନବ। ଆଜ୍ଞା, ଆର ବର୍ତ୍ତମାନ ମାନସିକତା କ'ଣ? ତା ବୟସ କମୁଛି, ମାନେ ବଢ଼ିଯାଉଛି, ତାର ଷ୍ଟ୍ରେଙ୍ଥ ବି କମୁଛି, ତାର ରୋଜଗାର ବି କମିଗଲାଣି, ସିଏ ଏବେ ଡିପେଣ୍ଡେଣ୍ଟ ହେବାକୁ ଯାଉଛି। ଇଜି ସୋର୍ସ କେଉଁଟା ନା, ଇଜି ସୋର୍ସ ସ୍ତ୍ରୀ, ସିଏ ରୋଜଗାର କରୁଛି, ତାଠୁ ମାରିବ, ତାଠୁ ଆଣିବ, ଲାଇଫ୍ଟାକୁ ଏନ୍ଜୟ କରିବ, ଏତିକି ହିଁ ଆର ବର୍ତ୍ତମାନ ବି କଳ୍ପନା ଅଛି ଏଆଇ ହିଁ। ତ ତା ମନରେ ସେ ପରିବର୍ତ୍ତନ, ଯଦି ତୁମ ମନରେ ଯଦି ପରିବର୍ତ୍ତନ ହୁଅ ଆଣିବ, ସେ ବିଶ୍ୱାସ ତାର କେତେବେଳେ ହେବ, ତୁମେ ରୋଜଗାର କର, ତୁମ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତୁମ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖ, ପ୍ରତି ମାସରେ ତାକୁ ଟଙ୍କା ଦିଅ। ତୁମ ପୁଅ ଝିଅ ଦୁଇଟା ପୁଅ ଅଛନ୍ତି ନା, ଦୁଇଟା ପୁଅଙ୍କ ନାଁରେ ଟଙ୍କା ଟ୍ରାନ୍ସଫର୍ କର, ରଖ, ସେମିତି ବର୍ଷେ କି 2 ବର୍ଷ ରଖିବ, ଯଦି ତାର ହୁଏତ ତାର ବିଶ୍ୱାସ ଜନ୍ମି ପାରେ ଯେ ତୁମେ ବଦଳିଲ। ଆଉ ଏ ଭିତରେ ବର୍ଷେ ଭିତରେ ବି ତୁମେ କୌଣସି ସ୍ତ୍ରୀକି ଆଣିକି ରଖିକି ଆଉ ଥରେ ସେଇ ତୁମର ପୁରା ପୁରୁଣା ଚରିତ୍ର ଦୁହାରିବନି, ତାହେଲେ ସିଏ ହୁଏତ ଭାବିପାରେ। ଆମେ କହିବା ବି ତା'ର ସେତେବେଳେ ସେ ଭାବୁ, ସେତେବେଳେ ତୁମେ ଚିନ୍ତା କର ଯେ ତାକୁ ପାଖରେ ରଖିବା ପାଇଁ, ତା ପାଖକୁ ଯିବା କଥା ନାହିଁ, ତାକୁ ପାଖରେ ତୁମ ଇଚ୍ଛାରେ ରହିବ, ବୁଝିଲେ କି? ହଁ, ସେ ବର୍ଷେ 2 ବର୍ଷ କାମ କରୁ, ରୋଜଗାର କରୁ, ସେ ଟଙ୍କା ପୁଅକୁ ଦେଉ, 2 ପୁଅଙ୍କ ନାଁରେ ରଖୁ ଟଙ୍କା ପାସ୍ବୁକ୍ କରିକି, ଯେତେବେଳେ ଦେଖିବ ସେ ଯାହା ରୋଜଗାର କଲା ତା'ର ଖାଇବା ଛାଡ଼ିକି ତୁମ ପୁଅ ନାଁରେ ଠିକ୍ ରଖିଛି, ସେତେବେଳେ ତୁମେ ବର୍ଷେ କି 1.5 ବର୍ଷ ପରେ ତୁମେ ସେତେବେଳେ ଚିନ୍ତା କର ତାକୁ ପାଖରେ ରଖିବା, ହେଲା? ଏଇଟା ହିଁ ପ୍ରକୃତ ବିଶ୍ୱାସ ହେଇପାରିବ। ଆଉ ନାହିଁ, ଏବେ ସେ ବଦଳି ଗଲେଣି, ସତରେ ବଦଳିଲେଣି, ଏବେ ଆମେ ଆମ ପାଖରେ ରହିଲେ ଆଉ କିଛି ଅସୁବିଧା ହେବନି, ସେତେବେଳେ ତୁମେ ଚିନ୍ତା କରିବ, ଯଦି ତାହେଲେ ହୁଏତ ସାଙ୍ଗ ହେଇକି ରହିପାରିବ। ଏବେ ପଠେଇବା ଉଚିତ ନୁହେଁ, ଏବେ ଆମେ ବି ଚାହିଁବାନି, ସିଏ ବି ତ ଚାହୁଁନାହାନ୍ତି। ଆମେ କାହାରି ଇଚ୍ଛା ବିରୁଦ୍ଧରେ ଆମେ କୌଣସି
ନିଷ୍ପତ୍ତି ନେବା ବି ଉଚିତ ନାହିଁ। ଇଚ୍ଛା ବିରୁଦ୍ଧରେ ଆମେ କାଉନ୍ସେଲିଂ କରିବା ଆମର ପର୍ପଜ୍ ଆମେ କରିବା, କିନ୍ତୁ ଏ ଯେଉଁ ପରିସ୍ଥିତିରେ ଏ ଝିଅକୁ କହିବା ପାଇଁ ତୁ ଚିନ୍ତା କର, ତାକୁ ଇଏ କର, ଆଉ ଗୋଟେ ଚାନ୍ସ ଦେ, ଏ କଥା କହିବା ପାଇଁ ଆମ ନିଜର ବି କନସେନ୍ସ ଆମକୁ ପରମିଟ୍ କରୁନି। ଆମେ ତୁଳସୀଙ୍କ ଉପରେ ଛାଡ଼ିବା କଥାଟି, ତୁଳସୀଙ୍କ ମନରେ ଯେବେ ଆସିବ, ଯେବେ ଭରସା ହେବ କି ନାହିଁ ପରଶୁରାମ ବଦଳିଛନ୍ତି, ସିଏ ଆମ ଆମ ସହିତ ରହିପାରିବେ, ଏବଂ ପରଶୁରାମ ମଧ୍ୟ ତାଙ୍କ ଉପରେ ସନ୍ଦେହ ନକରି ତାଙ୍କୁ କାମ କରିବା ପାଇଁ ଦେବେ, ସିଏ ରୋଜଗାର କରିବେ, ତୁମେ ରୋଜଗାର କରିବ, ଦୁଇ ଜଣ ଯାକ ରୋଜଗାର କରିବେ, ଦୁଇ ପୁଅଙ୍କର ଭବିଷ୍ୟତକୁ ସୁଧାରିବା ପାଇଁ, ଭବିଷ୍ୟତକୁ ଭଲ କରିବା ପାଇଁ, ସେତିକି ବେଳେ ଦୁଇ ଜଣ ଏକାଠି ହେବା ଉଚିତ। ସାର୍ ଯେଉଁଟା କହିଲେ ସେ କଥାକୁ ଟିକିଏ ଧ୍ୟାନ ଦେଇକି କଲେ, ମୁଁ ଭାବୁଛି ଯେଉଁ କଥାଟି କିଛି ସମୟ ଆଗରୁ କହିଲି, କୌଣସି ଜିନିଷ ଅସମ୍ଭବ ନୁହେଁ। ଆମେ ଏକାଠି ହେଇ ରହିବୁ, ତୁମେ ଏକାଠି ହେଇକି ରହିବା, ଆମେ ତ ସବୁବେଳେ ଚାହିଁବା କି ସମସ୍ତେ ଏକାଠି ହେଇକି ରୁହନ୍ତୁ, କିନ୍ତୁ ଯେଉଁ ସବୁ କାମ କରିଛ ସେଥିପାଇଁ ତୁମେ କ୍ଷମା ମାଗିନ। ଏବେ କହିଲ ଯିବନି, ଏବେ କହୁଛ ଯିବ, ଜୋରେ କୁହ, ଜୋରେ କୁହ, ଯାହା କହୁଛ କୁହ। କହିଥିନି ଯିମିନି ବୋଲି, ଦେଖି ଯିମି, ଚେଷ୍ଟା କରିମି ବଦଳିବା ପାଇଁ, ଯଦି ବଦଳିଗଲେ ହଁ ଠିକ୍ ଅଛି। ତୁମେ ଚାହୁଁଛ ଯିବା ପାଇଁ, ଭଲ କଥା, ବହୁତ ଭଲ କଥା, କିନ୍ତୁ ଗୋଟିଏ ଜିନିଷ ମନେ ରଖିବ ତୁଳସୀ, କେବେ କାହାକୁ ତୁମ ଉପରେ ଅତ୍ୟାଚାର କରିବା ପାଇଁ ଅନୁମତି ଦେବ ନାହିଁ। ତାଙ୍କୁ କୌଣସି ଦିନ ତୁମ ଉପରକୁ ହାତ ଉଠାଇବା, ମଦ ପିଇକି ଗାଳି ଦେବା ବା ହାତ ଉଠାଇବା, ତୁମକୁ ଅସମ୍ମାନ କଲା ଭଳିଆ କୌଣସି କାମ କରିବା, ଅନ୍ୟ ସ୍ତ୍ରୀ ଆଣିକି ରଖିବା, ହେଲା, ଏସବୁ ଜିନିଷକୁ ତୁମେ ପ୍ରଶ୍ରୟ ଦେବ ନାହିଁ। ହଁ, ତୁମଠୁ ପଇସା ଜବରଦସ୍ତି ନେବା, ଏସବୁ ଜିନିଷକୁ ତୁମ ଯଦି ପ୍ରଶ୍ରୟ ଦେବ, ଯଦି ସେ କଥା କରିବା ପାଇଁ ଅନୁମତି ଦେବ, ତାହେଲେ ନିଜ ହାତରେ ନିଜେ ଯେଉଁ କହନ୍ତି ଗୋଡ଼କୁ କୁରାଡ଼ି ମାରିବା, ତୁମର ଜୀବନ ନଷ୍ଟ ହେବ, ତୁମ ପୁଅ ଦୁଇଟାଙ୍କ ଜୀବନ ନଷ୍ଟ ହେବ, କିନ୍ତୁ ସେଥିପାଇଁ ତୁମକୁ ଭୁଲ ପରିଚୟ ବୋଲି ଅନୁତାପ ହେବା ଦରକାର, ତାଙ୍କୁ କ୍ଷମା ମାଗିବା ଦରକାର। ସମସ୍ତଙ୍କ ସାମ୍ନାରେ ମାଗିପାରିବ, ହାତ ଯୋଡ଼ିକି କ୍ଷମା ମାଗିବାକୁ ପଡ଼ିବ, ଆମକୁ ନୁହେଁ। ପରଶୁରାମ, ତମେ ତମ ଭୁଲ ପାଇଁ ଅନୁତାପ କରୁଛ, ମତେ କହିଲେ ହବନି, ତାଙ୍କୁ ଆଉ ପୁରୁଣା ଭୁଲ ମୁଁ ଦୋହରେଇବିନି, କୁହ ପୁରୁଣା ଭୁଲ ଆଉ ଦୋହରେଇବିନି, ତମ ପ୍ରତି ମୁଁ ଖରାପ ବ୍ୟବହାର କରିବିନି, ତମ ପ୍ରତି ଖରାପ ବ୍ୟବହାର କରିବିନି, କି ତମ ରୋଜଗାର ବା ତମ ପଇସା ମୁଁ ଜବରଦସ୍ତି ନେବିନି, ତମ ପଇସା ତମ ରୋଜଗାର ମୁଁ ନେବି ନାହିଁ ଜବରଦସ୍ତି। ଯିବ ହଁ, ମନରୁ କହୁଛ, ଆମେ କେବେ ବି ବାଧ୍ୟ କରିବାନି, ତମେ ଯେତେବେଳେ ମନରୁ ଚାହିଁବ, ଯଦି ମନରୁ ଚାହୁଁଛ ଯିବା ପାଇଁ, ତାହେଲେ ଆମେ ଖୁସି ହେବୁ। ହଁ ସାର୍ ଯିବ, ଯିବ ହଁ, ତମେ ତମ ପୁଅ ଦୁଇ ଜଣଙ୍କୁ ଧରିକି, ସ୍ୱାମୀଙ୍କୁ ଧରିକି ସୁଖର ସଂସାର କଲେ ଆମେ ସମସ୍ତେ ଖୁସି ହେବା, ହେଲା, ଚେଷ୍ଟା ଦୁଇ ଜଣଙ୍କ ତରଫରୁ କରିବା ଦରକାର, ବୁଝିଗଲା, ବଢ଼ିଆ କଥା। ଏଇ ଏଇ ଖୁସିରେ ଟିକେ ମୁହଁ ମିଠା କରିବା, ହଁ ମିଠା ମିଠା କଥା ହେବା, ହଁ କି ନାହିଁ, ମିଠା ଟିକେ ଆସୁ। ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର, କାହାଣୀ ଲେଖେ ଜୀବନ। ଇଏ ଥିଲା ପରଶୁରାମ ଆଉ ତୁଳସୀଙ୍କର କାହାଣୀ। ତୁଳସୀଙ୍କ ଭଳି ମହିଳା, ତୁଳସୀଙ୍କ ଭଳି ନାରୀ ଏ ସମାଜରେ ବହୁତ କମ୍ ଅଛନ୍ତି, ଏଭଳିଆ ମାନସିକତା, ଏଭଳିଆ ଚିନ୍ତାଧାରା ଧରିକି ସେ ଅଛନ୍ତି, କିନ୍ତୁ ବେଳେବେଳେ ଲାଗେ ଯେଉଁଟା ସାର୍ କହିଲେ, ଭଲ ହେବା ଭଲ, କିନ୍ତୁ ଅତି ଭଲ ହେଇ ସବୁ ଜିନିଷ ସହିଯିବା ବି ଠିକ୍ ନୁହେଁ। ଆଜିକା ଦିନରେ ଆମକୁ ଆମେ ଯେଉଁ କହନ୍ତିନି ସହି, ଏ ଯେଉଁ ଅତ୍ୟାଚାର କରିବା ଯେତିକି ପାପ, ଅତ୍ୟାଚାର ସହିବା ବି ସେତିକି ପାପ। ତେବେ ଆଶା କରୁଛୁ ପରଶୁରାମ ତାଙ୍କ ଭୁଲକୁ ସତରେ ବୁଝିଥିବେ, ଅନୁତାପ କରୁଥିବେ ଏବଂ ସୁଧାରି ନେବେ। ଯଦି ସୁଧାରି ନେଲେ, ଯେଉଁ ସୁଯୋଗ ତୁଳସୀ ତାଙ୍କୁ ଦେଇଛନ୍ତି ତା'ର ସଦୁପଯୋଗକୁ ଯଦି କରିପାରିଲେ, ତାହେଲେ ଗୋଟେ ଖୁସିର ସଂସାର ସେମାନେ ଗଢ଼ିବେ, ଏଥିରେ ଦ୍ୱିମତ ନାହିଁ। ଆଶା କରୁଛୁ ସେ ହିଁ ହେଉ। ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରି ଆଜିର ଅଧ୍ୟାୟକୁ ସାରୁଛୁ। ନମସ୍କାର।